ସମସ୍ତେ ଜଗନ୍ନାଥଙ୍କୁ ଡାକୁଛି। ସେ ବି ବିକେଳରେ ଜଗନ୍ନାଥ ଦେଖିଲେ ସେ ଆଉ ବାଟ ପାଉନାହାନ୍ତି କୁଆଡ଼େ। ଡି ଜି ବି ବିକେଳରେ ଜଗନ୍ନାଥଙ୍କୁ ଡାକିଲେ, ଏକଦମ ଦୁର୍ବଳତା, ଏକଦମ ଦୁର୍ବଳତା। ଆଇନ ଶୃଙ୍ଖଳା ପୁରା ଫେଲ ଓଡ଼ିଶାରେ। ନାରୀ ଦର୍ଶନ, ଚୋରି, ଡକାୟତ, ମର୍ଡର, ବ୍ରାଉନ ସୁଗାର, ଏଗୁଡ଼ା ବ୍ୟାପି ଯାଇଛି ଏକଦମ। ଆପଣମାନଙ୍କୁ ପିଏସ୍ଓ ଦିଆଯାଉଛି ଆପଣଙ୍କର ପର୍ସନାଲ ସୁରକ୍ଷା ପାଇଁ। ନବ ଦାସକୁ ଯେତେବେଳେ ଫାୟାରିଂ କରାହଉଛି ଆମେ ଦେଖୁଛୁ, ନବ ଦାସ ନିଜେ ଉଠିକି କହୁଛନ୍ତି ମତେ ଗୁଳି ବାଜିଲା ଗୁଳି ବାଜିଲା, ଅର୍ଥାତ୍ ତାଙ୍କର ଯୋଉ ସୁରକ୍ଷା କର୍ମୀ ଅଛି ସେ ଜାଣିପାରୁନି। କେତେ ଦୁଃଖଦାୟ ଘଟଣା କରି ଇଣ୍ଟେଲିଜେନ୍ସ ଟୋଟାଲ ଫେଲ। ସେ ବିଷୟକୁ ମୁଁ ଆଉ ଯିବାକୁ ଚାହୁଁନି। ଜୁଡିସିଆଲ ଇନକ୍ୱାର ସରୁ, କ'ଣ ଗଭର୍ଣ୍ଣମେଣ୍ଟ ଆକ୍ସନ ନେଉଛି ଦେଖିବା। ଆପଣମାନଙ୍କୁ ଶୁଣିଲେ ଖୁସି ହେବେ। ବିଧାନସଭା ସିଏ ଉଠିବ ନାନେ କହିଲେ, ଯେତେବେଳେ ତାଙ୍କର ସନ୍ଦେହ ହେଉଛି ତାଙ୍କ ସିକ୍ୟୁରିଟି ଉପରେ ସେ କହିଛନ୍ତି, ତେଣୁ ତୁରନ୍ତ ବଦଳି ଦେବା ଦରକାର। କାଳ ବିଳମ୍ବନ କରିକିରି ସମୟ ପଟ୍ଟନାୟକ ଜଣେ ଛୋଟ ଲୋକ ନୁହନ୍ତି, ବିରାଟ ଗୋଟେ ଏଡିଟର, ସମ୍ବାଦ ଭଳିଆ ପେପର, କନକ ଟିଭିର ମାଲିକ, ବ୍ଲଡ୍ ଡୋନେସନ କ୍ୟାମ୍ପ, କେତେ ଯେ କାମ, ସାହିତ୍ୟ ସବୁ କାମ ସେ କରୁଛନ୍ତି। ସେମିତି କହି ହେବନି, ସେ ତାଙ୍କର ଯେଉଁଟା ଫିଲ୍ କଲେ କହିଲେ। ସେ ତ ଆମ ତମ ଭଳିଆ ଲୋକ ନୁହଁ ଯେ ଦଳଟା ଉପରେ ନିର୍ଭର କରିବ, ସବୁ ତାର ନିଜର ପର୍ସନାଲିଟି ଅଛି, ନିଜତ୍ୱ ଅଛି। ସେ ଗୋଟେ ଏମ୍ଏଲ୍ଏରେ ତା ପାଖେ ବଡ଼ ନୁହଁ,